ରାଧାକ୍ରିଷ୍ଣନ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1888 ସେପ୍ଟେମ୍ବର 5 ମାଦ୍ରାଜର ସର୍ବପଲ୍ଲୀଠାରେ। ପ୍ରଶ୍ନ ରାଧାକ୍ରିଷ୍ଣନଙ୍କ ପିତାଙ୍କ ନାମ କ'ଣ? ତାଙ୍କର କେତୋଟି ସନ୍ତାନ ଥିଲେ? ଉତ୍ତର ବୀରସ୍ୱାମୀ। 5 ଜଣ ପୁତ୍ର ଓ କନ୍ୟା ଥିଲେ। ପ୍ରଶ୍ନ ପିଲାଦିନେ ରାଧାକ୍ରିଷ୍ଣନ କି ପ୍ରକାର ଥିଲେ? ଉତ୍ତର ଦୟାଳୁ, ଲଜ୍ଜାଶୀଳ, ଶାନ୍ତଶିଷ୍ଟ, ସରଳମା, ଭଦ୍ର, ସତର ପୂଜାରୀ। ପ୍ରଶ୍ନ ରାଧାକ୍ରିଷ୍ଣନ କେତେ ପାଠ ପଢ଼ିଥିଲେ? ଉତ୍ତର ଦର୍ଶନଶାସ୍ତ୍ର MA, ଡକ୍ଟରେଟ୍, LLB। ପ୍ରଶ୍ନ ରାଧାକ୍ରିଷ୍ଣନ ବେଦାନ୍ତ ଅଧ୍ୟୟନର ନିମନ୍ତେ ଆଗ୍ରହୀ ହେଲେ କାହିଁକି? ଉତ୍ତର ସ୍ୱାମୀ ବିବେକାନନ୍ଦଙ୍କ ପ୍ରଜ୍ଞାଜ୍ୟୋଦ୍ଦୀପକ ଭାଷଣ ଶୁଣି। ପ୍ରଶ୍ନ ରାଧାକ୍ରିଷ୍ଣନ କେଉଁଠାରେ ଚାକିରି କରୁଥିଲେ? ଉତ୍ତର ମାଦ୍ରାଜ, ମହୀଶୂର, କଲିକତା, ଆନ୍ନା, ବନାରସ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ। ପ୍ରଶ୍ନ ରାଧାକ୍ରିଷ୍ଣନଙ୍କ ସମୟ କିପରି କାଟୁଥିଲା? ଉତ୍ତର ଅଧ୍ୟୟନ, ଅଧ୍ୟାପନା ଓ ଚିନ୍ତନ କରି। ରାଧାକ୍ରିଷ୍ଣନଙ୍କର ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ କିପରି ଥିଲା? ଉତ୍ତର ପୃଥିବୀର ସବୁ ମଣିଷ ତାଙ୍କର ଆପଣାର। ପ୍ରଶ୍ନ ଭାରତର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି କେବେ ହୋଇଥିଲେ? 1952 ମସିହାରେ ଉପରାଷ୍ଟ୍ରପତି ଓ 1927 ମସିହାରେ ରାଷ୍ଟ୍ରପତି। ପ୍ରଶ୍ନ ରାଧାକ୍ରିଷ୍ଣନ କେତେଥର ଡକ୍ଟରେଟ୍ ପାଇଥିଲେ? ଉତ୍ତର 45 ଥର। ପ୍ରଶ୍ନ ରାଧାକ୍ରିଷ୍ଣନ କେଉଁ ସବୁ ପଦବୀରେ ଥିଲେ? ଉତ୍ତର ଭାରତୀୟ ଦର୍ଶନ କଂଗ୍ରେସର ସଭାପତି, ଭାରତୀୟ ବିଶ୍ୱବିଦ୍ୟାଳୟର କମିଶନର ସଭାପତି, ରୁଷିଆରେ ଭାରତର ରାଷ୍ଟ୍ରଦୂତ। ପ୍ରଶ୍ନ